ଓମ୍ ଶ୍ରୀ ଗଣେଶାୟ ନମ, ଗଣପତାୟ ନମ, ଗଣାଧିପତାୟ ନମ। ଆପଣମାନଙ୍କୁ ମୋର ବହୁତ ବହୁତ ମୋର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଯେହେତୁ ବହୁତ ଦିନ ହେଲା, ମାନେ ବହୁତ ଦିନ ମାନେ 12-15 ଦିନ ହେଲା ବନ୍ଦ ଥିଲା, ଯେହେତୁ ଆମର ମାନେ ପିଲା ଛୁଆ ସମସ୍ତଙ୍କ ଫ୍ୟାମିଲିର ଦେହ ଭଲ ନଥିଲା, ଥଣ୍ଡା ଧରି ଦେଇଥିଲା, ଆଉ ଫିର୍ ଏପଟେ ମୋ ନିଜ ମାମୁଁ ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି ଆପଣଙ୍କ ପାଇଁ। ଆଉ ଆଜି ଗଣେଶ ପୂଜାଙ୍କ ଦିନ ତ ଶୁଦ୍ଧକ୍ରିୟା ଯାଉଛି ମାମୁଁଙ୍କ, ଆଉ ଭଲ ବି ସମସ୍ତେ ହେଇଯାଇଛୁ। ତ ଲଡ଼ୁ ବନେଇବି ମୁଁ, ଆଉ ଲଡ଼ୁ ଭୋଗ ପାଇଁ କେମିତି ବନେଇଲି ତାର ରେସିପି ଆପଣମାନଙ୍କୁ ଦେଖେଇବି। ତ ଗଣପତି ବାପା ମାନେ ତାଙ୍କର ଏତେ ଦୟା, ମାନେ ମୋହ ଲୋଭ କି ମୋତେ ତାଙ୍କେ ମାନେ ମୋ ପରିବାରକୁ ଠିକ୍ କରିଦେଲେ ଆଉ ଡାକିଲେ ସିଏ, ତ ମୁଁ ଆସିଲି, ନହେଲେ ଆସିପାରିନଥାନ୍ତି। ସିଏ ଠିକ୍ କରିଦେଲେ ଜଲ୍ଦି, ଆଉ ଜଲ୍ଦି ଠିକ୍ କଲା ପରେ ଡାକିଲେ, କହିଲେ ଆସେ ତୁ ମୋତେ କରି ଭୋଗ ଲଗା। ତ ମୁଁ ଆସିଲି, ଆଜି କରୁଛି ତାର ରେସିପି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କଲି, ଆଉ ଅନ୍ କଲା ପରେ କଢ଼ାଇ ବସେଇଲି। ତ କଢ଼ାଇ ଗରମ ହେଲା ପରେ ଏଥିରେ ମୁଁ ରିଫାଇନ୍ ତେଲ ଦେଇଛି, ଯାହା ପୂଜା ପାଇଁ ମୁଁ ଅଲଗା ରଖିଦିଏ, ଯାହା ବଞ୍ଚେ ବି ତାକୁ ଅଲଗା ସାଇଡ଼୍ କରିଦିଏ। ତ ଏପଟେ ଦେଖନ୍ତୁ, ମୁଁ ବେସନ ନେଇଛି, ଏଇଟା ଗୋଟେ ଚନା ବେସନ ନେଇଛି, ଆଉ ବେସନ ଯେଉଁ ବେସନ ବି ନେଇପାରିବେ ଲଡ଼ୁ ପାଇଁ। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପ୍ୟାକେଟ୍ ଖୋଲିଲି। ପ୍ୟାକେଟ୍ ଖୋଲିଲା ପରେ ମୁଁ ନେଇଯାଇଛି ଗୋଟିଏ ପାତ୍ର, ଆଉ ସେ ଗୋଟିଏ ପାତ୍ରରେ ବାହାର କରି ନେଇଥିଲି ଆମର ବେସନ। ଏଇଟା ଆମେ ପେଷ୍ଟ ବନେଇବାର ଅଛି। ତ ଦେଖନ୍ତୁ, ଏବେ ବେସନ କାଢ଼ି ନେଲି, ଆଉ କାଢ଼ିଲା ପରେ ଏଥିରେ ସୋଡ଼ା କି ଲୁଣ କୌଣସି ଜିନିଷ ଦେବେ ନାହିଁ, ସିର୍ଫ ପାଣି ହିଁ ଦେବେ। ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇବେ। ବେଶୀ ମୋଟା ନୁହେଁ କି ବେଶୀ ପତଲା ନୁହେଁ, ମିଡ଼ିୟମରେ ଗୋଟିଏ ପେଷ୍ଟ ବନେଇବେ। ତ ଦେଖନ୍ତୁ, ଲୁଣ ଦେବେ ନାହିଁ କି ସୋଡ଼ା ବି ଦେବେ ନାହିଁ। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇକି ପେଷ୍ଟ ବନେଇଲି ସିମ୍ପଲରେ। ଆଉ ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇ ଆସିଲାନି। ତ ଏଥିରେ ମୁଁ ଯେଉଁଟା ରଖିଥିଲି ପେଷ୍ଟଟା, ବେସନ ପେଷ୍ଟଟା, ତ ସେଇଟା ହାତରେ ଛିଲକା ପରି ଦେଇନେଲି। ଆଉ ତାକୁ ବେଶୀ ପୋଡ଼ିବେ ବି ନାହିଁ, ବେଶୀ ମାନେ ମେରୁନ୍ ମେରୁନ୍ କରିବେ ନାହିଁ। ଆଉ ଦେଖିବା ହାଲକା ହେଲା ପରେ, ସିଝିଲା ପରେ ତାକୁ ବାହାର କରିନେବେ। ତ ଦେଖନ୍ତୁ, ମୋର କେଉଁ ପରି ହେଇ ଆସିଲାନି, ଆଉ ଅଳ୍ପ ଟାଇମ୍ ଅଛି, ହେଇଯିବ। ତ ଦେଖନ୍ତୁ, ହେଇଗଲାନି, ଆକୁ ଛାଣିକି ବାହାର କରିନେବା ଏବେ। ତ ଦେଖନ୍ତୁ, ମୁଁ ବି ଏଇଟା ଗୋଟେ ସର୍ଟ ଭିଡ଼ିଓରେ ଦେଖିଥିଲି। ଏମିତି ମାନେ ଭିଡ଼ିଓ ଦେଖୁ ଦେଖୁ ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ଦେଖିଲି, ତ ମୁଁ କହିଲି ଆରେ ଜଲ୍ଦି ହେଇଯିବ। ତ ତ ଏଇଟା ମୋ ମନକୁ ଆସିଲା, ଆଉ ମୁଁ ଦେଖିଲି, କଲି। କିଛି ଜିନିଷ ଦେଖି ଶୁଣିକି ହୁଏ, ମାନେ ସେମିତି ନାହିଁ ହଁ ଆମେ ମନ ମାନେ ଆମେ ନିଜେ ନିଜେ କିଛି ଶିଖିଯାଉ ନାହିଁ। କିଛି ଦେଖିକି, ଶିଖି, ଖାଇକି, ଚାଖିକି ଆମେ ଶିଖୁ। ଆଉ ଭଗବାନ ପାଖରେ ଲଗେଇବା ତ ଇଏ ତ ଆହୁରି ଖୁସିର କଥା। ଆଉ କିଛି କିଣିକି ଆଣି ଲଗେଇଦେବା ଏଇଟା ମେନ୍ ନୁହେଁ, କିଛି ବନେଇକି ଘରେ ଯଦି ଭଗବାନ ପାଖରେ ଅର୍ପଣ କରିବେ ତାର ଖୁସି ଅଲଗା। ତ ଦେଖନ୍ତୁ, ମୋର ଛଣା ହେଇଯାଇଛି ଏଇଟା ପକୋଡ଼ି ପିରି। ତ ଏଇଟା ମୁଁ ବାହାର କରିନେଇଛି, ଆଉ ଏଇଟା ଏବେ ମୁଁ ଗ୍ରାଇଣ୍ଡରରେ ମାନେ ଦରଦରା କରିବାର ଅଛି। ତ ଦେଖନ୍ତୁ, ଏବେ ନେକ୍ସଟ କଢ଼ାଇ ବସେଇଲି। ଇଏ କଢ଼େଇରେ ବସିଲା ପରେ ଅଧା କପ୍ ମାନେ ଅଧା କଟୋରୀ ପାଣି ନେଇଛି, ଆଉ ଫୁଲ୍ କଟୋରୀ ଚିନି ନେବି। ଅଧା ପାଣି, ଫୁଲ୍ ଚିନି ନେବେ, କୌଣସି ଜିନିଷ ବି କପ୍ ହଉ କି କଟୋରୀ ହଉ, ମୁଁ କଟୋରୀରେ ନେଇଛି। ତ ଦେଖନ୍ତୁ, ପାଣି ନେଇଥିଲି ଅଧା, ଚିନି ନେଲି ଫୁଲ୍। ତ ଯେହେତୁ ଟିକେ ପାଣି କମ୍ ଦେଉଛି, ମାନେ ଚିନି ପାଣିର ତ ମୁଁ ଭାବ ମାପ କହିଦେଲି, କିନ୍ତୁ ହଁ ଟିକେ କମ୍ ଶିରାଟା ପ୍ରସ୍ତୁତ କରୁଥିବେ, ଯେହେତୁ ଦେଖିକି ଆପଣମାନେ କରିବେ। ତ ଦେଖନ୍ତୁ, ଏବେ ମୁଁ ଯେଉଁଟା ରଖିଥିଲି ଛାଣିକି ମାନେ ବାହାର କରିକି ଆମର ବେସନ ପକୋଡ଼ାଟାକୁ, ସେଇଟା ମୁଁ କ'ଣ କଲି ଦେଖନ୍ତୁ, ମୁଁ ଦରଦରା କରିନେଲି। ତ ଦେଖନ୍ତୁ, ଏଇଟା ବାହାର କରି ନେଉଛି। ଯଦି ବଞ୍ଚିଛି, ଆପଣ ନେକ୍ସଟ ପ୍ରୋସେସ୍ ବି ସେମ୍ ପରି ତାକୁ ଦରଦରା କରିନେବେ। ତ ମୋର ଜାଗା ହେଇନଥିଲା, ଯେହେତୁ ସେକେଣ୍ଡ ବି ସେମ୍ ପ୍ରୋସେସ୍ କରିଥିଲି ଆଉ ବାହାର କରି ନେଇଥିଲି ଆମର ଯେଉଁ ଦରଦରା ହେଇଯାଇଥିଲା ବେସନ ପକୋଡ଼ାଟାକୁ। ତ ଦେଖନ୍ତୁ, ବାହାର କଲା ପରେ ମୁଁ ଆପଣଙ୍କ ରେସିପି ଦେଖାଉଛି। ଦେଖନ୍ତୁ, ଏବେ ମୋର ଚିନି ମେଲ୍ଟ ହେଇଗଲାନି, ମାନେ ଶିରା ପୁରା କରିବେନି, ଖାଲି ଚିନି ମେଲ୍ଟ ହେବା ଦରକାର। ଆଉ ଚିନି ମେଲ୍ଟ ହେଲା ପରେ ଏଥିରେ ମୁଁ ଦେଇଥିଲି ଗୁଆ ଘିଅ, ଆଉ ଆପଣ ପଛେ ବି ଦେଇପାରିବେ, କିନ୍ତୁ ମୁଁ ଷ୍ଟାର୍ଟିଂରେ ଦେଇଦେଲି ଗୁଆ ଘିଅ। ଆଉ କାଜୁ ଟିକେ ଦରଦରା ମାନେ କଦୁକସ କରିକି ନେଇଯାଇଛି। ଆପଣ ମଗଜ ଥିଲେ ନେଇପାରିବେ, ମୋତେ ମିଳିଲା ନାହିଁ ମଗଜ। ତ ଏବେ ଦେଖନ୍ତୁ, ଟିକେ ଫ୍ରୁଟ୍ କଲର୍ ନେଇଗଲି, ଆଉ ହଜବେଣ୍ଡ ମୋର ରେଡ଼୍ ଫ୍ରୁଟ୍ କଲର୍ ଘିନି ଆଣିଛନ୍ତି, ମୋତେ ଏକଦମ ପସନ୍ଦ ନାହିଁ। ତ ରେଡ଼୍ ବାଲା ମୁଁ ହାଲକା ତ ନେଇଥିଲି, କିନ୍ତୁ ଏବେ ମୋ ପାଖରେ ଥିଲା ଆଗରୁ ଅଳ୍ପ, ମାନେ ୟେଲୋ କଲର୍ ଯେଉଁଟା ଅରେଞ୍ଜ କଲର୍, ତ ସେଇଟା ମୁଁ ହାଲକା ନେଇଗଲି। ଆଉ ମିଶାଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଲା। ତ ଦେଖନ୍ତୁ, ଏବେ ଯେଉଁଟା ରଖିଥିଲା ଆମର ଦରଦରା କରିକି, ସେଇଟା ମୁଁ ଦେଇଦେଲି, ଆଉ ଏପରି ଚଲେଇ ନେବେ। ତ ଦେଖନ୍ତୁ, ଆଉ ଗରମ ହିଁ ଥିବ ଶିରାଟା, ମାନେ ଚୁଲିରେ ବସିଥିବେ ହିଁ କରିବେ ତ ଭଲ ହେବ ଲଡ଼ୁଟା, ଶିରାଟା ପଶିବ ଭଲସେ, ମାନେ ଲଡ଼ୁଟା ଭଲ ହେବ। ତ ଦେଖନ୍ତୁ, ମୋର ବସିଥିଲା ଏକା, ମୁଁ ତାକୁ କରିଲି। ଆଉ ଦେଖନ୍ତୁ, ହେଇଗଲାନି। ହେଲା ପରେ ଏଇଟା ମୁଁ ହାତରେ ଗୋଲ ଗୋଲ କରିବାର ଅଛି। ତ ଦେଖନ୍ତୁ, ଏଇଟା ଗରମ ଥିବ ହିଁ ହାତରେ ନେଇକି ତାକୁ ଲଡ଼ୁ ପରି ପ୍ରୋସେସ୍ ତାର କରିବେ। ତ ମୁଁ ବି ସେଇପରି ହାତରେ ନେଲି, ଅଳ୍ପ ଅଳ୍ପ ନେଇକି ତାକୁ ଗୋଲ ଗୋଲ କରିକି କରି ନେଉଛି। ଏତେ ଦିନ ହେଲା ଭିଡ଼ିଓ ଆଣିପାରିନଥିଲି। ପିଲାଙ୍କ ଦେହ ଭଲ ନଥିଲା, ମୋ ଫ୍ୟାମିଲି ଦେହ ଭଲ ନଥିଲା। ଆପଣମାନେ ଜାଣିଥିବେ, ମାନେ ଯଦି ଏଗୁଡ଼ାକ ଫ୍ୟାମିଲିରେ କିଛି ନା କିଛି ଲାଗି ରହେ, ମାନେ ପ୍ରୋବ୍ଲେମ୍, ତ କରିବା ପାଇଁ କିଛି ମନ ହୁଏ ନାହିଁ। ତ ସେଇଆ ବି, ଆଉ ମାମୁଁ ବି ମୋର ମାନେ ଜଲ୍ଦି ଆକ୍ସିଡେଣ୍ଟ ହେଇଛି ମୋ ମାମୁଁର। ତ ସେଥିଯୋଗୁଁ ମୁଁ ଆଣିପାରିନଥିଲି ଭିଡ଼ିଓ। ଆଉ ମାମୁଁର ବି ଶୁଦ୍ଧକ୍ରିୟା ଗଲା, ଏପଟେ ଆମ ଦେହ ବି ଠିକ୍ ହେଇଗଲା। ଆଉ ଗଣପତି ବାପାଙ୍କ ସବୁ ଦୟା, ତାଙ୍କେ ମାନେ କରି କରାଉଥାଇ ସେଇ, ତା ବିନୁ କିଛି ଅନ୍ୟ ଗତି ନାହିଁ। ତ ତାଙ୍କେ ହିଁ ସବୁ କିଛି ଆଜି କରୁଛି, ତାଙ୍କର ସବୁ କୃପା। ତ ଏମିତି ମୋତେ କରିବା ପାଇଁ ବହୁତ ଭଲ ଲାଗେ, ଆଉ ଭଗବାନ ପାଖରେ ଭୋଗ ଲଗାଇବା ପାଇଁ ଭଲ ଲାଗେ। ଆପଣମାନେ ବି ଏମିତି କରନ୍ତୁ, ଟ୍ରାଏ ଲଗାନ୍ତୁ ଭଗବାନ ପାଖରେ, ଘର ଇଷ୍ଟ ଦେବୀ ପାଖରେ, ଖୁସି ହେବେ। ଏଇଟା ଦେଖନ୍ତୁ, ଗୋଟିଏ ଲଡ଼ୁ, ମାନେ ନାଇଁ, ସରି, ଲଡ଼ୁ ନାହିଁ, ଗୋଟିଏ ମିଠାଟା ମିଳିଥିଲା। ଗୋଟେ ଷ୍ଟୁଡେଣ୍ଟ ଦେଇଥିଲା। ତାର କ'ଣ ବ୍ୟାଙ୍କରେ ଜବ୍ ହେଇଯାଇଛି, ତ ସିଏ ଦେଇଥିଲେ, ଆଙ୍କ ଷ୍ଟୁଡେଣ୍ଟ, ମୋ ହଜବେଣ୍ଡର। ତ ମୁଁ ସେଇଟା ରଖିଥିଲି ରାତିରେ ସାଇଡ଼୍ କରିକି। ମୁଁ କହିଲି, ନାଇଁ, ଏଇଟା ସକାଳୁ ଭଗବାନ ପାଖରେ ଭୋଗ ଲଗେଇବାର ଅଛି। ତ ସେଇଟାକୁ ମୁଁ ବାହାର କରି ନେଉଛି ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେଉଁ ମିଠା ମୁଁ ଜାଣିନି, କାଜୁ ବର୍ଫି ପରି ଲାଗୁଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ କେଉଁ ମିଠା ଇଏ। ଆଉ 2ଟା ପ୍ୟାକେଟ୍ ମିଳିଥିଲା। ଇଏ ବି ସେମ୍ ସେଇପରି ହିଁ ଦେଖାଯାଉଛି, ଟିକିଏ ଡିଫରେଣ୍ଟ ଅଛି, କିନ୍ତୁ ଜଣା ନାହିଁ। ଭଗବାନ ପାଖରେ ଲଗେଇଲା ପରେ ସବୁ ଗ୍ରହଣ କରିବେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇ ମିଠାର ନାଁ କ'ଣ। ତ ଚାଲନ୍ତୁ, ମୁଁ ରଖୁଛି। ଏପଟେ ଦେଖନ୍ତୁ, ମୁଁ ଭଗବାନଙ୍କୁ ସ୍ନାନ କରିକି ସବୁ ମାନେ ରେଡ଼ି କରିକି ରଖିଥିଲି ଆଗରୁ। ଆଉ ଜାଣିଛନ୍ତି କେତେ କାମ ରୁହେ ପୂଜା ପାଠ ଦିନେ। ତ ମୋର ଘରେ ଥିଲେ ମୁଁ ଡେଲି ପୂଜେ ଗଣେଶ ଭଗବାନଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଡେଲି ପୂଜେ। ମୁଁ ଆଣିନି ବାହାରୁ ମୂର୍ତ୍ତି କିଣିକି ବସେଇବା ପାଇଁ, ସେଥିପାଇଁ ଟାଇମ୍ ନାହିଁ। ମାନେ ମୋ ଫ୍ୟାମିଲି ସ୍କୁଲ ଲାଇଫ୍ରେ ବିଜି ଅଛନ୍ତି। ମୁଁ ଯେଉଁଠି ରହୁଛି ସେଇଠି ଛୁଟି ନାହିଁ। ଆଉ ଯେହେତୁ ଛୁଟି ନାହିଁ ପିଲାଙ୍କ ହଜବେଣ୍ଡର, ତ ମାନେ ଘରେ ଯେମିତି ଯାହା ଥିଲା ମୁଁ ତାଙ୍କୁ ପୂଜା କରିକି ସେଇପରି ମାନେ ନର୍ମାଲ୍ କରୁଛି। ଆଉ ଡେଲି ପୂଜା, ଘର ପୂଜା ଭଗବାନଙ୍କ, ଛୋଟ ନୁହେଁ ବଡ଼ ନୁହେଁ, ପୂଜାରେ ବା ଶ୍ରଦ୍ଧା ଆଗ୍ରହରେ କରିବା ଦରକାର, ଆଉ କିଛି ନୁହେଁ। ତ ମୁଁ ଆଗ୍ରହରେ କରିଛି। ତ ଏପଟେ ଦେଖନ୍ତୁ, ମୁଁ ଲଡ଼ୁ ଯେଉଁ ମାନେ ପ୍ରସାଦୀ ପାଇଁ ବନେଇଥିଲି, ସେ ଲଡ଼ୁଟାକୁ ବାହାର କରିନେଲି। ଆଉ ବାହାର କଲା ପରେ ଯେଉଁ ମିଠା ମିଳିଥିଲା, ସେଇଟା ବି ପ୍ରସାଦ ପାଇଁ ମୁଁ ବାହାର କରିନେଲି। ଆଉ ଏବେ ଭଗବାନ ପାଖରେ ମୋତେ ଅର୍ପଣ କରିବାର ଅଛି। ତ ଦେଖନ୍ତୁ, ମୁଁ ଭଗବାନ ପାଖରେ ଅର୍ପଣ କରିଛି। ଯଦି ହଜବେଣ୍ଡଙ୍କ ଛୁଟି ଥାନ୍ତା, ପିଲାମାନଙ୍କ ବି ଛୁଟି ରହିଥାନ୍ତା ସ୍କୁଲ, ତ ମୁଁ କରିଥାନ୍ତି ଟାଇମ୍ ବାହାର କରି, ବଡ଼ କି ମାନେ ପଣ୍ଡିତକୁ ବୋଲାଇକି। ଆଉ ନଥିଲା ଯେହେତୁ କାହା ପାଖରେ ସମୟ, ତ ମୁଁ ଘରେ ପୂଜା ନୀତି ନିୟମ ପୂଜା କରେ। ଆମ ଓଡ଼ିଆ ଘର ନୀତି ନିୟମ ଇଏ ତ ଅଛି ଆଉ ରହିଛି, ରହିବ ବି ସବୁଦିନେ। ଆଉ ଆମେ ପୂଜା ପାଠ ବିନା ଆମର କିଛି ନୁହେଁ ଆରମ୍ଭ। ଆଉ ଗଣପତି ବାବା ତ ତାଙ୍କଠୁ ଆରମ୍ଭ ସବୁ କିଛି, ଆଉ ସେଇଟା ହିଁ ଆମର ମାନେ ଶେଷ ହେବ। ଆଉ ଲାଇଫ୍ରେ କିଛି ନାହିଁ, ଭଗବାନଙ୍କ କୃପା, ସବୁ ତାଙ୍କେ ଠିକ୍ କରିଥାନ୍ତୁ, ଚଲେଇଥାନ୍ତୁ। ଆଉ ମୁଁ ଏତିକି ମାଗେ ଭଗବାନଙ୍କୁ, ବାସ୍ ସଦ୍ବୁଦ୍ଧି ଦିଅ, ସତ୍ମାର୍ଗ ଦେଖାଅ, ସଦ୍ଜ୍ଞାନ ଦିଅ, ଆଉ ତୁମ ଶ୍ରୀ ଚରଣରେ ମନ ଲଗାଅ, ଆଉ କିଛି ନୁହେଁ।